हेलो फ्रेंड्स, वेलकम बैक टू क्रिएटिव एजुकेशनल आइडिया। माई सेल्फ टोकेश प्रचोदर एंड टुडे वी आर गोइंग टू डिस्कस द गांधीयन एरा विच वॉज ए मोस्ट इम्पोर्टेंट फैक्टर और मोस्ट इम्पोर्टेंट फेज फॉर इंडियन फ्रीडम स्ट्रगल, जोटा कि आम डिस्कसन करते पूर्व क्लास रे आमर तीनोटी पॉइंट डिस्कसन करते। प्रथम 1857 रो विप्लव, तापरे द मॉडरेट फेज, तापरे द एक्सट्रीमिस्ट फेज। आज आम गांधीयन एरा विषय डिस्कशन करवा। तो फ्रेंड्स, आम मैंने समस्ते महात्मा गांधी विषय उणा अधिक समस्ते जाने एवं से 1869 मसीहा अक्टोबर 2 तारीख दिन गुजरात रो पोरबंदर थारे जन्मग्रहण करते। से वकिलाती पाठपाई तांकर शिक्षा समाप्ति कर वकिलाती पाठपाई बारिस्टरी पढ़ापाई से इंग्लैंड को यात्रा करते। से सेटार फेरी किसी समय पर्यंत बा किसी वर्ष से वकिलाती काम मध्य करते। किंतु आम देश भारतर परिस्थिति को से लक्ष्य कर से किसी गोटे अवदान देवा पाई इच्छा बलै दिले। एवं जो ए टाइम पीरियड रहिला 1917 मसीहारु 1947 मसीहा पर्यंत आम देश भारत स्वाधीन हेबा पर्यंत ए जो समय रहिला ताकु भारत इतिहास रे गांधीयन एरा बोली कहा जाय थाए। कोन पाई ना गांधीजी को जो गुरुत्वपूर्ण अवदान रहिछि एही समय मध्य रे सेथि पई 1917 रु 1947 पर्यंत कौन कहा जाए थे गांधीयन एरा बोली कहा जाए थे। सही टाइम रे एतिकी भितरे एही टाइम भितरे केते गुड़े इम्पोर्टेंट घटना गुड़िक होइतिला जद्वारा कि आम देशन महात्मा गांधी आम देश को ब्रिटिश कबलरु मुक्ति करि पारिथिले। तेणु आमे सब पॉइंट गुड़ी को टिकनिक भाव में आलोचना करिबा। फास्ट आसुची रावलाट एक्ट जहाँकि 1919 मसीह कार्यकारी होता। रावलाट एक्ट हूँ कौन ना ब्रिटिश गवर्नमेंट कौन करते गोटे एक्ट बा आईन प्रचलन करते जद्वारा कि आमर ब्रिटिश सरकार कौन करें जड़े को चाहिए जड़े को जदि से जड़े व्यक्ति जदि सन्देह करे ताकु कौन कर पारे बिना अरेस्ट वारंट रे ताकु कौन कर पारे गिरफ करके ताकु सीधा बंदी कर पारे एवं तार कौनसी विचार मध्य करा जो ना करा न जाई ताकु सीधा सलख से दंड विधान रे दंडित कर देले। एवं एही समय रे बड़लाट किए थे भारतर बड़लाट किए थे लॉर्ड चेम्सफोर्ड थिले भारतर बड़लाट। एटा क्वेश्चन रे आसी पारे रावलाट एक समय रे भारतर बड़लाट किए थे लॉर्ड चेम्सफोर्ड थिले भारतर बड़लाट। एवं यह गांधीजी को बेस मर्माहत करदिला एवं से कौन करदिले सत्याग्रह आरंभ करदिले केते मसीह रे 6 एप्रिल 1919 मसीह रे से सत्याग्रह करदिले जद्वारा कि से 8 एप्रिल बा 2 तारीख सॉरी तार ठीक 2 दिन परे कौन कर दिले ब्रिटिश गवर्नमेंट तांकु अरेस्ट कर दिले। नेक्स्ट जालियाना वाला बाग हत्याकांड जो आमर एटा हेतिला पंजाब रो अमृतसर ठारे होइतिला जेउठारे कि जनसाधारण कौन पई एकत्रित होइतिले ना शांतिपूर्ण भावरे सेमाने बिना अस्त्र शस्त्र रे एकत्रित होइतिले। एवं ठीक सही जगह को जनरल डायर बोली जणे आमर ब्रिटिश गवर्नमेंट रो जनरल थिले बा सैन्य बाहिनी रो मुख्य थिले से कौन करथिले सही निरीह जनता मानंक उपरे गुली बर्षण करबाकु आदेश देथिले। एवं सेठारे से माने कुआडे मध्य लोक माने पलाय पारि नथिले
ହଠାତ୍ ସେମାନଙ୍କୁ ଗୁଲି ବର୍ଷଣ କରାଯାଇଥିଲା, ଯଦ୍ୱାରା କି 1200ରୁ ଅଧିକ ଲୋକ କ୍ଷତାକ୍ତ ହୋଇଥିଲେ ଏବଂ 100ରୁ ଅଧିକ ଲୋକେ ମୃତ୍ୟୁବରଣ କରିଥିଲେ। ଏବଂ ଏହି ଘଟଣାଟି ପଞ୍ଜାବର ଅମୃତସରଠାରେ ଘଟିଥିଲା 13 ଏପ୍ରିଲ୍ 1919। ଏବଂ କିଏ କାହାର ଆଦେଶରେ ହୋଇଥିଲା କୋଶ୍ଚେନ୍ ଆସିପାରେ। ମୋଷ୍ଟଲି ମୋଷ୍ଟ ପ୍ରୋବାବ୍ଲି କୋଶ୍ଚେନ୍ ଆସେ କାହା ଆଦେଶରେ ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। ଏବଂ ଆନ୍ସର୍ ହୋଇଯିବ ଜେନେରାଲ ଡାୟର। ନେକ୍ସଟ, ଖିଲାଫତ ମୁଭମେଣ୍ଟ। ଖିଲାଫତ ମୁଭମେଣ୍ଟ କ'ଣ ନା, ଯେତେବେଳେ ବିଶ୍ୱ ଯୁଦ୍ଧ ହୋଇଥିଲା ସେହି ଟାଇମ୍ରେ କ'ଣ ହୋଇଥିଲା ନା, ତୁର୍କୀର ଯେଉଁ ଖଲିଫାମାନେ ଥିଲେ ସେମାନଙ୍କୁ କ'ଣ ଆମର ବ୍ରିଟିଶ ସରକାର କ'ଣ କରିଥିଲେ, ଯେଉଁ ଖଲିଫା ତୁର୍କୀର ଯେଉଁ ଖଲିଫା ବା ଖଲିଫା କାହାକୁ କୁହାଯାଏ, ମୁସଲିମ ଧର୍ମର ଧର୍ମଗୁରୁମାନଙ୍କୁ କ'ଣ କୁହାଯାଇଥାଏ, ଖଲିଫା ବୋଲି କୁହାଯାଇଥାଏ। ଏବଂ ସେମାନଙ୍କୁ ତାଙ୍କର ଷ୍ଟାଟସ୍ ବା ପୋଜିସନ୍କୁ କ'ଣ ନିୟନ୍ତ୍ରଣ କରିବା ପାଇଁ ବ୍ରିଟିଶ ସରକାର ଧମକ ଦେଇଥିଲେ, ଯଦ୍ୱାରା କି ସେ ମୁସଲିମ ଲୋକମାନଙ୍କୁ ବହୁତ ଗଭୀର ଦୁଃଖ ପହଞ୍ଚାଇଥିଲା। ଯଦ୍ୱାରା କି ଅଲି ବ୍ରଦର୍ସ, ଏ ଦୁଇ ଜଣ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ବହୁତ ଆସିଥାଏ, ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି, ଏମାନେ କ'ଣ କରିଥିଲେ, ଖିଲାଫତ ମୁଭମେଣ୍ଟ ଆରମ୍ଭ କରିଥିଲେ। କିଏ? ଅଲି ବ୍ରଦର୍ସ, ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି, ମନେ ରଖିବେ ନାଁ ଦୁଇଟା, ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି, ଯିଏକି ଖିଲାଫତ ମୁଭମେଣ୍ଟକୁ ଆରମ୍ଭ କରିଥିଲେ। ଏବଂ ମୌଲାନା ଅବୁଲ କଲାମ ଆଜାଦ, ସେ ମଧ୍ୟ ଏହାର ନେତୃତ୍ୱ ନେଇଥିଲେ। ଏବଂ ଆମର ଯେଉଁ ଭାରତୀୟ ଜାତୀୟ କଂଗ୍ରେସ, ଏହାକୁ ସପୋର୍ଟ ମଧ୍ୟ କରିଥିଲା ଏବଂ ଗାନ୍ଧୀଜୀ ମଧ୍ୟ ସପୋର୍ଟ କରିଥିଲେ। କ'ଣ ପାଇଁ ସପୋର୍ଟ କରିଥିଲେ, ଆମ ଦେଶରେ ଥିବା ଉଭୟ ହିନ୍ଦୁ ଏବଂ ମୁସଲିମମାନଙ୍କ ମଧ୍ୟରେ ଏକତା ବା ସମନ୍ୱୟ ରକ୍ଷା କରିବା ପାଇଁ ସେ ଖିଲାଫତ ମୁଭମେଣ୍ଟକୁ କ'ଣ କରିଥିଲେ, ସପୋର୍ଟ କରିଥିଲେ। ଏ ଦୁଇଟା ନାଁ ମନେ ରଖିବେ, ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି, ଯିଏକି ଆମର ଖିଲାଫତ ମୁଭମେଣ୍ଟର ମାନେ ପ୍ରବର୍ତ୍ତା। ଏବଂ ମୌଲାନା ଅବୁଲ କଲାମ ଆଜାଦ ମଧ୍ୟ ଏହାର ନେତୃତ୍ୱ ନେଇଥିଲେ। ଏବଂ ଆମର ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମଧ୍ୟ ତାହାକୁ ସପୋର୍ଟ କରିଥିଲେ ଏବଂ ଗାନ୍ଧୀଜୀ ମଧ୍ୟ ତାହାକୁ ସପୋର୍ଟ କରିଥିଲେ। ନେକ୍ସଟ, ନନ୍ କୋପରେସନ୍ ମୁଭମେଣ୍ଟ। ନନ୍ କୋପରେସନ୍ ମୁଭମେଣ୍ଟ କ'ଣ ନା, 1920 ମସିହାରେ କୋଲକାତା ଅଧିବେଶନରେ କ'ଣ ହୋଇଥିଲା ନା, ଗୋଟେ ପ୍ରସ୍ତାବ ଗୃହୀତ ହୋଇଥିଲା ଯେଉଁଥିରେ କି କ'ଣ କରାଯିବ ନା, ଆମର ଯେତିକି ଭାରତୀୟ ଅଛନ୍ତି ସେମାନେ କ'ଣ କରିବେ, ବିଦେଶୀ ଦ୍ରବ୍ୟ ଏବଂ ବିଦେଶୀ ସେବା ବା ଯେକୌଣସି ବିଦେଶୀ ଜିନିଷ ତା'ର ବର୍ଜନ କରିବେ ଏବଂ ସେ କ'ଣ ଆପଣେଇବେ, ସ୍ୱଦେଶୀ ଜିନିଷ ଆପଣେଇବେ। ଏବଂ ଗାନ୍ଧୀଜୀ ଏହାକୁ କ'ଣ ଭାବରେ ବର୍ଣ୍ଣନା କରିଥିଲେ, ଆମର ସ୍ୱରାଜ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏବଂ ଏହି ଅସହଯୋଗ ଆନ୍ଦୋଳନର ଠିକ୍ ଆରମ୍ଭର କିଛି ଠିକ୍ ଦିନ ପରେ କ'ଣ ହୋଇଥିଲା ନା, ଉତ୍ତରପ୍ରଦେଶର ଗୋରଖପୁରଠାରେ ଉତ୍ତ୍ୟକ୍ତ ଜନତା କ'ଣ ହୁଏ, କ୍ରୋଧିତ ହୋଇ କ'ଣ କରିଥିଲେ, ସେଠାରେ ଥିବା ପୋଲିସ ଷ୍ଟେସନକୁ କ'ଣ କରିଥିଲେ, ସେଠାରେ ଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ଲକଅପ୍ରେ ପୁରାଇ କ'ଣ କରିଦେଇଥିଲେ, ନିଆଁ ଲଗାଇ ଦେଇଥିଲେ, ଯଦ୍ୱାରା କି ବହୁତ ଗୁଡ଼ିଏ କର୍ମଚାରୀ ବା ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଯାଇଥିଲା। ଏବଂ ଏହି ଦୁଃଖଦ ଘଟଣା ଶୁଣି ଗାନ୍ଧୀଜୀ କ'ଣ କରିଥିଲେ ନା, ଏହି ଅସହଯୋଗ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ। ଏବଂ ଏଇଟା କେତେ ମସିହାରେ ହୋଇଥିଲା, ଯେଉଁ ଆମର ଚୌରି ଚୌରା ଘଟଣା, 5 ଫେବୃଆରୀ 1922 ମସିହାରେ ହୋଇଥିଲା। ଚୌରି ଚୌରା ଘଟଣା କେବେ ହୋଇଥିଲା, 5 ଫେବୃଆରୀ 1922 ମସିହାରେ ହୋଇଥିଲା।
ଏବଂ ଏଇଟା ଗାନ୍ଧୀଜୀ କ'ଣ ପାଇଁ ୱିଡ୍ର କରିଦେଇଥିଲେ ବା ପ୍ରତ୍ୟାହୃତ କରିଦେଇଥିଲେ ଆପଣ ଜାଣିପାରିଲେ, ଏବଂ ଏହା 12 ଫେବୃଆରୀ, ତାର ଅର୍ଥ ଠିକ 7 ଦିନ ପରେ ଗାନ୍ଧୀଜୀ ତାର ଆମର ଯେଉଁ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିଥିଲେ ତାହାକୁ ବନ୍ଦ କରିଦେଇଥିଲେ ବା ପ୍ରତ୍ୟାହୃତ କରିଥିଲେ। ନେକ୍ସଟ ସ୍ୱରାଜ ପାର୍ଟି। ସ୍ୱରାଜ ପାର୍ଟି କ'ଣ କେମିତି ଗଠନ ହୋଇଥିଲା? ଯେଉଁ ଗାନ୍ଧୀଜୀ ଏହି ଠିକ ଚୌରୀ ଚୌରା ଘଟଣାର ଠିକ 7 ଦିନ ପରେ, ଅର୍ଥାତ୍ ଆମର ଚୌରୀ ଚୌରା ଘଟଣା ହୋଇଥିଲା 5 ଫେବୃଆରୀରେ ହୋଇଥିଲା, ଏବଂ ଠିକ ତା'ର 7 ଦିନ ଅର୍ଥାତ୍ 12 ଫେବୃଆରୀରେ କ'ଣ କରିଥିଲେ, ପ୍ରତ୍ୟାହାର କରିଥିଲେ। ଏବଂ ଏଥିରେ ଏହି ଡିସିଜନକୁ, ଏହି ଗାନ୍ଧୀଜୀଙ୍କ ଏହି ଡିସିଜନକୁ ନେଇ ଆମର କେତେଜଣ ଲୋକ କ'ଣ କରିଥିଲେ, କ୍ଷୁବ୍ଧ ହୋଇଥିଲେ, ଏବଂ ସ୍ୱରାଜ ପାର୍ଟି ବୋଲି ଏକ ପାର୍ଟି ବା ସ୍ୱରାଜ ପାର୍ଟି ଗଠନ କରିଥିଲେ 1923 ମସିହା ଜାନୁଆରୀ 1 ତାରିଖ। ଏଇଟା କୋଶ୍ଚିନ୍ ଆସିପାରେ, 1923 ମସିହା ଜାନୁଆରୀ 1 ମନେ ରଖିବେ, 1 ଜାନୁଆରୀ 1923ରେ ସ୍ୱରାଜ ପାର୍ଟି ଗଠନ କରାଯାଇଥିଲା, ଏବଂ ଏହାର ମୁଖ୍ୟ ଲିଡ଼ର୍ସ ବା ମେମ୍ବର୍ସ ମାନେ କିଏ କିଏ ଥିଲେ, ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ ଏବଂ ଏନ୍ସି କେଲକାର, ଏମାନେ 3 ଜଣ ପ୍ରମୁଖ ବ୍ୟକ୍ତି ଥିଲେ ବା ପ୍ରମୁଖ ଲିଡ଼ର ଥିଲେ ଯାହାଙ୍କ ଦ୍ୱାରା କି ସ୍ୱରାଜ ପାର୍ଟି ଗଠନ କରାଯାଇଥିଲା। ଏବଂ ଠିକ ଏହାର ଗଠନ ହେବାର 3 ବର୍ଷ ପରେ ଅର୍ଥାତ୍ ଇନ୍ 1926ରେ ଏହାର କ'ଣ ହୋଇଯାଇଥିଲା ନା ଭାଙ୍ଗି ଯାଇଥିଲା। ଏହାର କର୍ମଚାରୀମାନେ ଆଉ ଏହାକୁ ଆଗକୁ ବଢ଼ାଇ ପାରିନଥିଲେ, ତେଣୁ ପାର୍ଟିଟା ଆଉ ତିଷ୍ଠି ରହିପାରିଲା ନାହିଁ, ଏବଂ 1926 ମସିହାରେ ଏହା ଭଙ୍ଗ ହୋଇଯାଇଥିଲା। ନେକ୍ସଟ ସାଇମନ କମିଶନ। ବ୍ରିଟିଶ ସରକାର କ'ଣ କରିଥିଲେ, ନଭେମ୍ବର ମାସର 1927 ମସିହା ନଭେମ୍ବର ମାସରେ ଗୋଟିଏ କମିଶନ ନିଯୁକ୍ତି କରିଥିଲେ, କାହାର ପ୍ରସ୍ତାବନାରେ ନା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ 1919 ମସିହାରେ ଯେଉଁ ପ୍ରସ୍ତାବ ଦେଇଥିଲା ବ୍ରିଟିଶ ସରକାରକୁ, ତାହାର ସଜେସନରେ କ'ଣ କରିଥିଲେ, ବ୍ରିଟିଶ ସରକାର ଗୋଟିଏ କମିଶନ ଗଠନ କରିଥିଲେ କେତେ ମସିହାରେ, 1927 ମସିହା ନଭେମ୍ବର ମାସରେ ସାଇମନ କମିଶନକୁ ନିଯୁକ୍ତି ଦେଇଥିଲେ। କ'ଣ ପାଇଁ ନିଯୁକ୍ତି ଦେଇଥିଲେ, ଆମର ଯେଉଁ ଭାରତରେ ଡାଇଆର୍କି ସିଷ୍ଟମ ବା ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳନ ହେଉଥିଲା ତାହାକୁ ଲକ୍ଷ୍ୟ କରିବା ପାଇଁ ବା ତା'ର ପରିଚାଳନା କେମିତି ଚାଲିଛି ତାକୁ ନିରୀକ୍ଷାଇବା ପାଇଁ ଏକ କମିଟି ବା କମିଶନ ଗଠନ କରିଥିଲେ ବା ନିଯୁକ୍ତି କରିଥିଲେ। ଏବଂ ଏହାର ମେମ୍ବର ମାନେ କିଏ କିଏ ଥିଲେ, ଆମର କୌଣସି ବି ଇଣ୍ଡିଆନ ମେମ୍ବର ନଥିଲେ, ସମସ୍ତେ ୟୁରୋପିଆନ ଥିଲେ ବା ସମସ୍ତେ ଫରେନର୍ ଥିଲେ, ଏବଂ ଆମର ଭାରତୀୟମାନଙ୍କୁ ସେଇଥିରେ ସ୍ଥାନ ଦିଆଯାଇ ନଥିଲା। ତେଣୁ ଲାଲା ଲଜପତ ରାୟ କ'ଣ କରିଥିଲେ, ଯିଏକି ପଞ୍ଜାବର ଥିଲେ ଲାଲା ଲଜପତ ରାୟ, ସାଇମନ ଗୋ ବ୍ୟାକ୍ ବୋଲି ଚିତ୍କାର କରିଥିଲେ, ଯଦ୍ୱାରା କି ସେ ବ୍ରିଟିଶ ସରକାରଙ୍କ ଆର୍ମି ପକ୍ଷରୁ ମଧ୍ୟ ଲାଠିଚାର୍ଜର ଶିକାର ହୋଇଥିଲେ। ସାଇମନ ଗୋ ବ୍ୟାକ୍, ଏଇଟା ମନେ ରଖିବେ, ଯେଉଁ ସାଇମନ କମିଶନ ଆପଏଣ୍ଟ ହୋଇଥିଲା 1927ରେ ନଭେମ୍ବର ମସିହା, ସରି 1927ରେ ଯେଉଁ ସାଇମନ କମିଶନ ଆପଏଣ୍ଟ ହୋଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାହାକୁ କିଏ ବିରୋଧ କରି ସାଇମନ ଗୋ ବ୍ୟାକ୍ ବୋଲି କହିଥିଲେ, ଲାଲା ଲଜପତ ରାୟ ସାଇମନ ଗୋ ବ୍ୟାକ୍ ବୋଲି ସେ କହିଥିଲେ। ନେକ୍ସଟ ଆସୁଛି ନେହେରୁ କମିଟି ରିପୋର୍ଟ। ଆମର 1928 ମସିହାରେ ନେହେରୁ କମିଟି ରିପୋର୍ଟ ଦିଆଯାଇଥିଲା,
ଯେଉଁଥିର ଚେୟାରମ୍ୟାନ୍ ଥିଲେ କିଏ? ମୋତିଲାଲ ନେହେରୁ। ନେହେରୁ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ମୋତିଲାଲ ନେହେରୁ ଥିଲେ। ଏବଂ ଏହା କ'ଣ କରିବା ପାଇଁ ଗଠନ କରାଯାଇଥିଲା ନା, ଆମର ଯେଉଁ ସମ୍ବିଧାନର ଯେଉଁ ଡ୍ରାଫ୍ଟ ବା ଯେଉଁ ଚିଠା ପ୍ରସ୍ତୁତି କରାଯାଇଥିଲା, ତା'ର ନିୟମ କାନୁନ ବା ପ୍ରିନ୍ସିପଲ୍ ଠିକ୍ ହିସାବରେ ପାଳନ କରାଯାଉଛି କି ନାହିଁ ବୋଲି ସେ ରିପୋର୍ଟ କରିଥିଲେ। ଏବଂ ଏହାର ମୁଖ୍ୟ କିଏ କିଏ ଥିଲେ? ମୋତିଲାଲ ନେହେରୁ ଏବଂ ତେଜ ବାହାଦୁର ସାପ୍ରୁ। ଏଇ ନେହେରୁ ରିପୋର୍ଟ କମିଟିର ମୁଖ୍ୟ କିଏ କିଏ ଥିଲେ? ମୋତିଲାଲ ନେହେରୁ ଆଣ୍ଡ ତେଜ ବାହାଦୁର ସାପ୍ରୁ, ଏ ଦୁଇ ଜଣ ମୁଖ୍ୟ ଥିଲେ। ଏବଂ ତାପରେ ଆସୁଛି ଆମର ଲାହୋର ଅଧିବେଶନ, ଯେଉଁଟାକି 1929 ମସିହାରେ ହେଇଥିଲା, କେଉଁଠାରେ? ଲାହୋର ଠାରେ। ଏବଂ ଏହାର ପ୍ରେସିଡେଣ୍ଟ ବା ସଭାପତି କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ଏହା କୋ ରେଜୋଲ୍ୟୁସନ୍ ବା କ'ଣ ପାସ୍ କରିଥିଲା ଆମର ଭାରତୀୟ ଜାତୀୟ କଂଗ୍ରେସ, ପୂର୍ଣ୍ଣ ସ୍ୱରାଜ ଏକ ରେଜୋଲ୍ୟୁସନ୍ ବା ପ୍ରସ୍ତାବ ପାସ୍ କରିଥିଲା। କୋ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପାସ୍ ହେଇଥିଲା ଲାହୋର ଅଧିବେଶନ। ଏବଂ ଏହି ଲାହୋର ଅଧିବେଶନର ପ୍ରେସିଡେଣ୍ଟ କିଏ ଥିଲେ? କୋଶ୍ଚେନ୍ ଆସିପାରେ। ଲାହୋର ଅଧିବେଶନର ପ୍ରେସିଡେଣ୍ଟ ବା ସଭାପତିତ୍ୱ କିଏ କରିଥିଲେ? ଜବାହରଲାଲ ନେହେରୁ। ଏବଂ ଏମିତି କୋଶ୍ଚେନ୍ ମଧ୍ୟ ଆସିପାରେ, କେଉଁ ଅଧିବେଶନରେ, ଇନ୍ ହ୍ୱିଚ୍ ସେସନ୍ ଅଫ୍ ଇଣ୍ଡିଆନ୍ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍ ୱାଜ୍ ପାସ୍ଡ଼? ତ ଆପଣ ଲେଖିବେ ଲାହୋର ଅଧିବେଶନ ଇନ୍ 1929। ଏବଂ ଯଦି କୋଶ୍ଚେନ୍ ଆସିବ ହୁ ଆଜ୍ ଦ ପ୍ରେସିଡେଣ୍ଟ, ସରି, ହୁ ଆଜ୍ ଦ ପ୍ରେସିଡେଣ୍ଟ ଅଫ୍ ଲାହୋର ସେସନ୍, ଆନ୍ସର୍ ହେଇଯିବ ଜବାହରଲାଲ ନେହେରୁ ୱାଜ୍ ଦ ପ୍ରେସିଡେଣ୍ଟ ଅଫ୍ ଲାହୋର ସେସନ୍। ବୁଝିହେଲା? ନେକ୍ସଟ ଯିବା ସଲ୍ଟ ସତ୍ୟାଗ୍ରହ ବା ଦାଣ୍ଡି ମାର୍ଚ୍ଚ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗାନ୍ଧୀଜୀଙ୍କ ଦ୍ୱାରା ହେଡେଡ଼୍ ହେଇଥିଲା। ଏବଂ ଏହା କେବେ ଆରମ୍ଭ ହୋଇଥିଲା? 12 ମାର୍ଚ୍ଚ 1930। 12 ମାର୍ଚ୍ଚ 1930ରେ ଗାନ୍ଧୀଜୀ କ'ଣ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। କେଉଁଠାରୁ ବାହାରିଥିଲେ ସେ? ଗୁଜରାଟର ସାବରମତୀ ଆଶ୍ରମରୁ ବାହାରି ସେ ଦାଣ୍ଡିକୁ ଯାତ୍ରା କରିଥିଲେ। କ'ଣ କରିବା ପାଇଁ ନା, ଲବଣ ଆଇନ ଭାଙ୍ଗିବା ପାଇଁ ସେ ଗୁଜରାଟର ସାବରମତୀ ଆଶ୍ରମରୁ ସେ ଦାଣ୍ଡିକୁ ଯାତ୍ରା କରିଥିଲେ। ଏବଂ ସେ ଟୋଟାଲ କେତେ ବାଟ ଚାଲି ଚାଲି ଯାଇଥିଲେ? ତାଙ୍କ ସହିତ 78 ଜଣ ତାଙ୍କର ଫଲୋଅର୍ସ ବା ଅନୁଗାମୀ ମଧ୍ୟ ଯାଇଥିଲେ। ଏବଂ ସେଇଟାକୁ ଯିବାକୁ ସେ 240 ମାଇଲ ଅତିକ୍ରମ କରି ଯାଇଥିଲେ ଚାଲି ଚାଲି ଖାଲି ପାଦରେ। ଏବଂ ତାଙ୍କୁ ଟୋଟାଲ କେତେ ଦିନ ଲାଗିଥିଲା? 24 ଦିନ ଲାଗିଯାଇଥିଲା, 24 ଡେଜ୍ ଲାଗିଯାଇଥିଲା। ଏବଂ ଗାନ୍ଧୀଜୀ ଠିକ୍ ଲବଣ ଆଇନ ଭାଙ୍ଗି ସାରିବା ପରେ ତାଙ୍କୁ ମେ 5ରେ କ'ଣ ବ୍ରିଟିଶ ସରକାର ଆରେଷ୍ଟ କରିଥିଲେ ବା ତାଙ୍କୁ ଗିରଫ କରିଦେଇଥିଲେ। ବୁଝିହେଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଥରେ କହିଦେଉଛି, ସଲ୍ଟ ସତ୍ୟାଗ୍ରହ ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା ବା ଆମର ଦାଣ୍ଡି ମାର୍ଚ୍ଚ ଯେଉଁ ହେଇଥିଲା, ଗାନ୍ଧୀଜୀ 78 ଜଣ ଅନୁଗାମୀଙ୍କ ସହିତ ଯାଇଥିଲେ କେଉଁଠିକୁ? ଗୁଜରାଟର ସାବରମତୀ ଆଶ୍ରମରୁ ବାହାରିକି ସେ ଆମର ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ। ଏବଂ ତାଙ୍କୁ ପହଞ୍ଚିବା ପାଇଁ କେତେ ଦିନ ଲାଗିଥିଲା? 24 ଦିନ ସମୟ ଲାଗିଥିଲା। ଏବଂ ସେ ଟୋଟାଲ କେତେ ରାସ୍ତା ଅତିକ୍ରମ କରିଥିଲେ? 240 ମାଇଲ, 240 ମାଇଲ ସେ ଚାଲି ଚାଲି ଯାଇଥିଲେ। ଏବଂ ଠିକ୍ ଲବଣ ଆଇନ ଭଙ୍ଗ କରିସାରିବା ପରେ ତାଙ୍କୁ ବ୍ରିଟିଶ ସରକାର ଗିରଫ କରିଦେଇଥିଲେ। ନେକ୍ସଟ ଦ ଫର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ବା ପ୍ରଥମ ଗୋଲ ଟେବୁଲ ବୈଠକ, ଯାହାକି 1930 ମସିହା
ନଭେମ୍ବର 12 ତାରିଖରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଲଣ୍ଡନ ଠାରେ ଅନୁଷ୍ଠିତ ହୋଇଥିଲା। 1930 ମସିହା ନଭେମ୍ବର 12, 12 ନଭେମ୍ବର 1930ରେ ଆମର ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ଏବଂ ଏହାକୁ କ'ଣ ପାଇଁ ସ୍ଥଗିତ କରାଯାଇଥିଲା? ଆମର ଯେତେ ମୁଖ୍ୟ ରାଜନୈତିକ ଦଳର ନେତାମାନେ କ'ଣ ଥିଲେ, ଯେହେତୁ ସେମାନେ ଜେଲରେ ଥିଲେ, ସେମାନେ ଯୋଗ ଦେଇପାରିଲେ ନାହିଁ, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। କେତେ ପର୍ଯ୍ୟନ୍ତ? 2 ଜାନୁଆରୀ 1931 ମସିହା ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଥିଲା। ନେକ୍ସଟ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଯାହାକି 5 ମାର୍ଚ୍ଚ 1931 ମସିହାରେ ସ୍ୱାକ୍ଷର ହୋଇଥିଲା, ଏବଂ ଲର୍ଡ଼ ଇରୱିନ୍ ଗାନ୍ଧୀଙ୍କ ସହିତ 6 ଥର ମିଟିଂ କରିସାରିଲା ପରେ ବା 6 ଥର ସାକ୍ଷାତ କରିସାରିଲା ପରେ ଫାଇନାଲି ଗାନ୍ଧୀଜୀ କ'ଣ ସେହି ଚୁକ୍ତି ସ୍ୱାକ୍ଷର କରିଥିଲେ, ଏବଂ ସେ ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକ ବା ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଯୋଗ ଦେବାକୁ ରାଜି ହୋଇଥିଲେ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବୁଝିପାରିଲେ, ଯାହାକି 5 ମାର୍ଚ୍ଚ 1931 ମସିହାରେ ହୋଇଥିଲା, ଏବଂ ଲର୍ଡ଼ ଇରୱିନ୍ ସେ ଗାନ୍ଧୀଜୀଙ୍କ ସହିତ 6 ଥର ସାକ୍ଷାତ କରିସାରିବା ପରେ ତାଙ୍କୁ ବହୁତ ବୁଝାସୁଝା କରିବା ପରେ ଗାନ୍ଧୀଜୀ ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକରେ ଯୋଗ ଦେବା ପାଇଁ ରାଜି ହୋଇଥିଲେ। ନେକ୍ସଟ, ତାପରେ ଆସିଲା ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକ, ଯେଉଁଟାକି 1931 ମସିହା ହୋଇଥିଲା। ଏହା ଲଣ୍ଡନରେ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଠିକ୍ ପ୍ରଥମ ଗୋଲ୍ ଟେବୁଲ୍ ବୈଠକ ପରେ। ଏବଂ ଏ ସମୟରେ ଭାଇସରାୟ କିଏ ଥିଲେ? ଲର୍ଡ଼ ୱିଲିଂଡନ୍। ଆମର ବଡ଼ଲାଟ କିଏ ଥିଲେ? ଲର୍ଡ଼ ୱିଲିଂଡନ୍। ଏଇଟା କୋଶ୍ଚିନ୍ରେ ଆସିପାରେ, ହୁ ୱାଜ୍ ଦ ଭାଇସରାୟ ଡ୍ୟୁରିଂ ଦ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ? ତ ଆନ୍ସାର୍ ହେଇଯିବ, ଲର୍ଡ଼ ୱିଲିଂଟନ୍ ୱାଜ୍ ଦ ଭାଇସରୟ ଡ୍ୟୁରିଂ ଦ ପିରିୟଡ୍ ଅଫ୍ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ। ନେକ୍ସଟ, ଗାନ୍ଧୀଜୀ କ'ଣ କରିଥିଲେ ଏହି ଆମର ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକରେ ଯୋଗ ଦେଇଥିଲେ? ଆମର ଭାରତୀୟ ଜାତୀୟ କଂଗ୍ରେସକୁ ସେ ରିପ୍ରେଜେଣ୍ଟ କରିଥିଲେ, ଏବଂ ଏହି ଦ୍ୱିତୀୟ ଗୋଲ୍ ଟେବୁଲ୍ ବୈଠକରେ ଯେଉଁ ଆମର ବ୍ରିଟିଶ ସରକାର ବା PM ଯେଉଁ ଥିଲେ, ତାଙ୍କ ସର୍ତ୍ତ ମାନିବାକୁ ଗାନ୍ଧୀଜୀ ଅରାଜକତା ହୋଇଥିଲେ, ଯଦ୍ୱାରା କି ଏହା ମୂଲ୍ୟହୀନ ହୋଇଯାଇଥିଲା। ଏବଂ ଏହା କେବେ ପରିସମାପ୍ତି ହୋଇଥିଲା? 1 ଡିସେମ୍ବର 1931 ମସିହାରେ ସମାପ୍ତ ହୋଇଥିଲା। ନେକ୍ସଟ, ପୁନା ପ୍ୟାକ୍ଟ ଅର୍ ଯେଉଁଟାକି ଆମେ ଗାନ୍ଧୀ ଆମ୍ବେଦକର ପ୍ୟାକ୍ଟ ବୋଲି ମଧ୍ୟ କହିଥାଉ, ଯାହାକି ଗାନ୍ଧୀ ଆମ୍ବେଦକର ଚୁକ୍ତି ବୋଲି ମଧ୍ୟ କହିଥାଉ, ଏହା କେବେ ପାସ୍ ହୋଇଥିଲା? 24 ସେପ୍ଟେମ୍ବର 1932ରେ ପାସ୍ ହୋଇଥିଲା ଏହି ପ୍ୟାକ୍ଟ ବା ସାଇନ୍ ହୋଇଥିଲା। ଏବଂ କାହା କାହା ମଧ୍ୟରେ ହୋଇଥିଲା? ଆମର ଯେଉଁ ହିନ୍ଦୁମାନେ ଥିଲେ ଏବଂ ଦଳିତ ଶ୍ରେଣୀର ଲୋକମାନେ ଥିଲେ, ଏମାନଙ୍କ ପାଇଁ ଏହି ଚୁକ୍ତି ସ୍ୱାକ୍ଷର ହୋଇଥିଲା, ହିନ୍ଦୁ ଏବଂ ଦଳିତ ଶ୍ରେଣୀର ଲୋକମାନଙ୍କ ପାଇଁ। ଏବଂ ଦଳିତ ଶ୍ରେଣୀ ବା ହରିଜନମାନଙ୍କୁ କିଏ ରିପ୍ରେଜେଣ୍ଟ କରିଥିଲେ? ଡକ୍ଟର BR ଆମ୍ବେଦକର ରିପ୍ରେଜେଣ୍ଟ କରିଥିଲେ, ହରିଜନ ବା ଡିପ୍ରେସ୍ଡ କ୍ଲାସ୍ ପିପୁଲ୍ ମାନଙ୍କୁ ସେ ରିପ୍ରେଜେଣ୍ଟ କରିଥିଲେ, ଏବଂ ରିଜର୍ଭେସନ୍ ମଧ୍ୟ ସେ ସିଟ୍ ସଂରକ୍ଷଣ ମଧ୍ୟ ତା'ର ବ୍ୟବସ୍ଥା କରିଥିଲେ, ଯାହାକି ଆମର ପ୍ରୋଭିନ୍ସିଆଲ ଲେଜିସ୍ଲେଚର୍ରେ 61 ସିଟ୍ ଥିଲା, ଯାହାକୁ କି ବୃଦ୍ଧି କରି ସେ 148ରେ ପହଞ୍ଚାଇଥିଲେ। ଏଇଟା କୋଶ୍ଚିନ୍ରେ ଆସେ, ସିଟ୍ ରିଜର୍ଭେସନ୍ ଏଇଟା ଆସେ। ଆମର ଯେଉଁ ପୁରୁଣା ପ୍ୟାକ୍ଟ ହେଲା, ସିଟ୍ ରିଜର୍ଭେସନ୍ 71ରୁ କେତେକୁ ଇନକ୍ରିଜ୍ ହେଲା? ଆନ୍ସାର୍ ହେଇଯିବ 148। 71ରୁ କେତେକୁ ଇନକ୍ରିଜ୍ ହେଇଥିଲା? 148 ବା 148କୁ ବୃଦ୍ଧି ହୋଇଥିଲା। ନେକ୍ସଟ, ଦ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ବା ତୃତୀୟ ଗୋଲ୍ ଟେବୁଲ୍ ବୈଠକ, ଯାହାକି ଆମର ଲଣ୍ଡନରେ ମଧ୍ୟ ହୋଇଥିଲା, ଏଠି ମୁଁ ମେନସନ୍ କରିବା ଭୁଲି ଯାଇଛି, ଲଣ୍ଡନରେ ହୋଇଥିଲା। ଏବଂ
ଏହା କେବେ ହୋଇଥିଲା? 17 ନଭେମ୍ବର ଟୁ 24 ନଭେମ୍ବର 1932 ମସିହା ପର୍ଯ୍ୟନ୍ତ ହୋଇଥିଲା। 17 ନଭେମ୍ବର ଠାରୁ ଆରମ୍ଭ କରି 24 ଡିସେମ୍ବର 1932 ମସିହା ପର୍ଯ୍ୟନ୍ତ ହୋଇଥିଲା। ଏବଂ ଏହା ମଧ୍ୟ କ'ଣ ହୋଇଥିଲା? ମୂଲ୍ୟହୀନ ହୋଇ ପଡ଼ିଥିଲା, କାରଣ ସମସ୍ତ ଆମର ଜାତୀୟ ଲିଡର୍ସ ବା ଯେତେ ମୁଖ୍ୟ ନେତାମାନେ ଥିଲେ ସେମାନେ ଜେଲରେ ଥିଲେ, ସେମାନେ ସେଇଥିରେ କେହି ଯୋଗ ଦେଇ ପାରିନଥିଲେ। ସେଇଥିପାଇଁ ତୃତୀୟ ଗୋଲ ଟେବୁଲ ବୈଠକର ମଧ୍ୟ କିଛି ମୂଲ୍ୟ ରହିନଥିଲା। ତାପରେ ଆସୁଛି ଦ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935, ଆମର ଭାରତ ଶାସନ ଆଇନ 1935। ଏଇ ଆମର ଯେଉଁ ସାଇମନ କମିଶନ ଆସିଥିଲା, ଗୋଟେ ଆମର ବ୍ରିଟିଶ ସରକାରକୁ 1930 ମସିହାରେ ରିପୋର୍ଟ ଦେଇଥିଲେ, ଏବଂ ସେ ରିପୋର୍ଟଟା ପାସ୍ ହେଇକି କ'ଣ ହେଇଥିଲା, ଆମର 4 ଅଗଷ୍ଟ 1935ରେ ପାସ୍ ହେଇଥିଲା, ଯାହାକି ଭାରତ ଶାସନ ଆଇନ 1935 ଭାବରେ ପରିଚିତ। ନେକ୍ସଟ ଆସୁଛି ଲାହୋର ରିଜଲ୍ୟୁସନ। ଲାହୋର ରିଜଲ୍ୟୁସନ ଯାହାକି 1940 ମସିହାରେ ହେଇଥିଲା, ଏବଂ ଏହାକୁ କିଏ ପ୍ରସ୍ତାବିତ କରିଥିଲେ ନା, ଇକବଲ ପ୍ରସ୍ତାବିତ କରିଥିଲେ, ପ୍ରସ୍ତାବ ଦେଇଥିଲେ ଯେ ଲାହୋର ରିଜଲ୍ୟୁସନ ହଉ, ଏବଂ ଯଦ୍ୱାରା କି ସେମାନେ ତାଙ୍କର ସ୍ୱତନ୍ତ୍ର ପ୍ରଦେଶ ସୃଷ୍ଟି କରିପାରିବେ, ବା ପାକିସ୍ତାନ ଦେଶ ସେମାନେ ଗଠନ କରିପାରିବେ ତାଙ୍କର ମୁସଲିମ କମ୍ୟୁନିଟି ମାନଙ୍କୁ ନେଇ। ଏବଂ ଯେଉଁ ପାକିସ୍ତାନ ୱାର୍ଡ଼ଟା ସେମାନେ କାହାଠାରୁ ଆରମ୍ଭ ହୋଇଥିଲା ନା, ପ୍ରଥମେ ସେମାନେ ପାକିସ୍ତାନ ବୋଲି କହୁଥିଲେ, କ'ଣ କହୁଥିଲେ ନା, ପାକିସ୍ତାନ ବୋଲି କହୁଥିଲେ, ଏବଂ ମାନେ ଏମାନେ ଏ ସରି ପାକିସ୍ତାନ ୱାର୍ଡ଼ଟା କିଏ ୟୁଜ୍ କରୁଥିଲା, ଆମର ଯେଉଁ ୟଙ୍ଗ ମୁସଲିମ ମାନେ ଥିଲେ ବା ଯୁବ ମୁସଲିମ ପିଢ଼ି ମାନେ ଯେମାନେ ଥିଲେ ସେମାନେ ପାକିସ୍ତାନ ଶବ୍ଦ ପ୍ରୟୋଗ କରିଥିଲେ। ଏବଂ ଏହା କ'ଣକୁ ବିରୋଧ କରିଥିଲା, ଆମର ଯେଉଁ ଭାରତ ଶାସନ ଆଇନ 1935ରେ ଯେଉଁ ସୁବିଧା ଦିଆଯାଇଥିଲା ସେମାନେ ତାଙ୍କୁ ବିରୋଧ କରିଥିଲେ। ନେକ୍ସଟ ଅଗଷ୍ଟ ଅଫର ବା ଅଗଷ୍ଟ ପ୍ରତ୍ୟାହାର ଆପଣ ଶୁଣିଥିବେ, ଏବଂ ଏହି ସମୟରେ ଭାରତର ବଡ଼ଲାଟ କିଏ ଥିଲେ, ଲିନ୍ ଲିଥଗୋ ଆମର ବଡ଼ଲାଟ ଥିଲେ ବା ଭାଇସରୟ ଥିଲେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା, ଭାରତରେ ସାର୍ବଭୌମତ୍ୱ ମର୍ଯ୍ୟାଦା ଦେବାକୁ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ମୌଲାନା ଅବୁଲ କାଲାମ ଆଜାଦ ଆମର ଯିଏକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ବା ସଭାପତି ଥିଲେ, ସେ ଅଗଷ୍ଟ ପ୍ରତ୍ୟାହାରକୁ ସିଧାସଳଖ ଭାବରେ ମନା କରିଦେଇଥିଲେ। କିଏ ରିଜେକ୍ଟ କରିଦେଇଥିଲେ? ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା ଅବୁଲ କାଲାମ ଆଜାଦ ଯିଏକି ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ବା ସଭାପତି ଥିଲେ, ସେ ସିଧାସଳଖ ଭାବରେ ଅଗଷ୍ଟ ପ୍ରତ୍ୟାହାରକୁ ମନା କରିଦେଇଥିଲେ। ଏବଂ ତାପରେ ଆସୁଛି ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବା ଆମର ଆଇନ ଅମାନ୍ୟ ଆନ୍ଦୋଳନକୁ ଆହୁରି କ'ଣ କୁହାଯାଇଥାଏ, ବ୍ୟକ୍ତିଗତ ସତ୍ୟାଗ୍ରହ ବୋଲି ମଧ୍ୟ କୁହାଯାଇଥାଏ, ଯାହାକି 17 ଅକ୍ଟୋବର 1940 ମସିହାରେ ଆରମ୍ଭ ହୋଇଥିଲା। ଏବଂ ଆଚାର୍ଯ୍ୟ ବିନୋବା ଭାବେ ଯିଏକି ଜଣେ ପ୍ରଥମ ସତ୍ୟାଗ୍ରହୀ କ'ଣ ହୋଇଥିଲେ ନା, ଆରେଷ୍ଟ ହୋଇଥିଲେ ବ୍ରିଟିଶ ସରକାରଙ୍କ ଦ୍ୱାରା କେତେ ମସିହା, 1940 ମସିହା 21 ଅକ୍ଟୋବରରେ ସେ ଗିରଫ ହୋଇଥିଲେ। ଏହା ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା, 17 ଅକ୍ଟୋବର 1940, ଏବଂ ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ, ଆଚାର୍ଯ୍ୟ ବିନୋବା ଭାବେ, ଏଇଟା ମନେ ରଖିବେ, ଆଚାର୍ଯ୍ୟ ବିନୋବା ଭାବେ ଯିଏକି ଆମର ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ ସତ୍ୟାଗ୍ରହୀ ଥିଲେ, ଏବଂ ତାଙ୍କୁ ବ୍ରିଟିଶ ସରକାର 21 ଅକ୍ଟୋବରରେ ଗିରଫ କରିଦେଇଥିଲେ। ତା ପରେ ପରେ
ପଣ୍ଡିତ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ବୁଝିହେଲା। ନେକ୍ସଟ, କ୍ରିପ୍ସ ମିଶନ। କ୍ରିପ୍ସ ମିଶନ 1942 ମସିହାରେ ହେଇଥିଲା, ଯାହାର ମୁଖ୍ୟ କିଏ ଥିଲେ, ସାର୍ ଷ୍ଟାଫୋର୍ଡ଼ କ୍ରିପ୍ସ। ଏବଂ ସେ କ'ଣ ପ୍ରସ୍ତାବ ଦେଇଥିଲେ ନା, ଡୋମିନିଅନ୍ ଷ୍ଟାଟସ୍କୁ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହା ବିଫଳ ହୋଇଥିଲା। ନେକ୍ସଟ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯାହାକି 1942 ମସିହା ଅଗଷ୍ଟ 8 ତାରିଖରେ ହୋଇଥିଲା। ଏବଂ ଏହା କେଉଁ ବମ୍ବେ ସରି ଆମର କେଉଁ ଅଧିବେଶନରେ ପାସ୍ ହୋଇଥିଲା, ଆମର ବମ୍ବେ ଅଧିବେଶନରେ ପାସ୍ ହୋଇଥିଲା। ଏବଂ ଏହାର ନାମକରଣ କିଏ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବୋଲି, ୟୁସୁଫ ମେହେରାଲି, ଯିଏକି ଆମର ମହାତ୍ମା ଗାନ୍ଧୀଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ ୟୁସୁଫ ମେହେରାଲି। ୟୁସୁଫ ମେହେରାଲି ସେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ନାମକରଣ କରିଥିଲେ। ଏବଂ ଗାନ୍ଧୀ ମଧ୍ୟ ଡୁ ଅର୍ ଡାଏ ବୋଲି ମଧ୍ୟ ଏହାକୁ କହିଥିଲେ, ବ୍ରିଟିଶ ସରକାରଙ୍କୁ ଆହ୍ୱାନ କରିଥିଲେ। ନେକ୍ସଟ ଆସିଲା ଆମର କ୍ୟାବିନେଟ୍ ମିଶନ। କ୍ୟାବିନେଟ୍ ମିଶନ ଇଂଲଣ୍ଡର ବା ଲଣ୍ଡନର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କ'ଣ କରିଥିଲେ, 15 ମାର୍ଚ୍ଚ 1946 ମସିହାରେ ଏକ ମିଶନ ଗଠନ କରିଥିଲେ, ଯାହାକି ଆମର ଭାରତକୁ ସେ ପଠାଇଥିଲେ କ'ଣ କରିବା ପାଇଁ ନା, ଯେଉଁ ଆମର କନଷ୍ଟିଟ୍ୟୁସନାଲ ରିଫର୍ମସ ବା କେତେକ ଯେଉଁ ଚେଞ୍ଜ ଦରକାର ପଡ଼ିଥିଲା ତାକୁ ସୁପାରିଶ କରିବା ପାଇଁ କ୍ୟାବିନେଟ୍ ମିଶନ କ'ଣ କରିଥିଲେ, ଭାରତକୁ ପଠାଇଥିଲେ। ଏବଂ ଏହାର ମେମ୍ବର ମାନେ କିଏ କିଏ ଥିଲେ, ସାର୍ ଷ୍ଟାଫୋର୍ଡ଼ କ୍ରିପ୍ସ, ଲର୍ଡ଼ ପେଥିକ୍ ଲରେନ୍ସ ଆଣ୍ଡ ଏଭି ଆଲେକ୍ଜାଣ୍ଡର, ଏମାନେ ଥିଲେ କ୍ୟାବିନେଟ୍ ମିଶନର ମେମ୍ବର ବା ସଭ୍ୟମାନେ ଥିଲେ। ଏବଂ ଏହାକୁ କ'ଣ ପାଇଁ ପଠାଯାଇଥିଲା, ଆମର ଭାରତରେ ଯେଉଁ ସମ୍ବିଧାନର ତିଆରି ପ୍ରକ୍ରିୟାରେ କିଛି ସୁପାରିଶ କରିବା ପାଇଁ ବ୍ରିଟିଶର ପିଏମ୍ ଆମର କ୍ଲିମେଣ୍ଟ ଅଟଲି କ୍ୟାବିନେଟ୍ ମିଶନକୁ ଭାରତକୁ ପଠାଇଥିଲେ। ନେକ୍ସଟ, ମାଉଣ୍ଟ ବେଟେନ୍ ପ୍ଲାନ୍, ଯେଉଁଟାକି 3 ଜୁନ୍ରେ ହୋଇଥିଲା। ଏବଂ ସେ କ'ଣ କରିଥିଲେ, ଆମର ଭାରତକୁ 2 ଭାଗରେ ବିଭକ୍ତ କରିବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଯେତିକି ଆମର ମୁସଲିମ କ୍ୟାଟେଗୋରି ଥିଲେ ସେମାନଙ୍କୁ କ'ଣ ନା ପାକିସ୍ତାନରେ ମିଶାଇବେ, ଏବଂ ସେ ମେନଲି ଆମର ପଞ୍ଜାବ ଏବଂ ୱେଷ୍ଟର୍ଣ୍ଣ ବେଙ୍ଗଲକୁ ପଞ୍ଜାବ ପାକିସ୍ତାନ ସହିତ ମିଶାଇବା ପାଇଁ ଚାହିଁଥିଲେ। ଏବଂ ସେ ଯେଉଁ ପ୍ରସ୍ତାବଟା ଆମର ଦେଇଥିଲେ, ବୋଧ ଆମର କଂଗ୍ରେସ ଏବଂ ମୁସଲିମ ଲିଗ୍ ତାକୁ ଗ୍ରହଣ କରିଥିଲେ, ଯଦ୍ୱାରା କି ପାକିସ୍ତାନ ଦେଶର ସୃଷ୍ଟିର କାରଣ ହୋଇଥିଲା। ଦେନ୍ ଲାଷ୍ଟରେ ଆସୁଛି ଦ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947, ଆମର ଭାରତ ଶାସନ ଆଇନ 1947। ଏଥିରେ ଯେଉଁ ମାଉଣ୍ଟ ବ୍ୟାଟେନ୍ କ'ଣ କରିଥିଲେ ନା, ବ୍ରିଟିଶ ପାର୍ଲିଆମେଣ୍ଟରେ ତାଙ୍କର ଯେଉଁ ପ୍ଲାନ୍ଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଗୃହୀତ କରିଥିଲେ, ସେଇ ପ୍ଲାନ୍ଟା କ'ଣ ହୋଇଥିଲା, ବ୍ରିଟିଶ ସରକାରଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତି ହୋଇଥିଲା, ଯଦ୍ୱାରା କି ଆମର ପାର୍ଟିସନ୍ ବା ଭାରତ ବିଭାଜନର ସିଓରିଟି ବଢ଼ିଯାଇଥିଲା। ଏବଂ ଏହା ଉଭୟଙ୍କୁ ବା ଇଣ୍ଡିଆ ଏବଂ ପାକିସ୍ତାନକୁ ସ୍ୱତନ୍ତ୍ର ଶାସନ କ୍ଷମତା ଦେବା ପାଇଁ ମଧ୍ୟ ଏହାର ପ୍ରସ୍ତାବ କରିଥିଲା। ଠିକ୍ ଏହିପରି ଭାବରେ ଆମର ଗାନ୍ଧୀଜୀଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ
1917 ମସିହାରୁ ନେଇକି 1947 ମସିହା ପର୍ଯ୍ୟନ୍ତ ତାଙ୍କର ଯେଉଁ ଯୋଗଦାନ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ କି ଆମ ଦେଶ ଭାରତ ସ୍ୱାଧୀନତାର ସ୍ୱାଦ ଚାଖି ପାରିଥିଲା। ଏବଂ ଏହି ସମୟ 1917 ମସିହାରୁ ନେଇକି 1947 ମସିହା ଟୋଟାଲ କାଲକୁଲେଟ୍ କରିଦେଲେ ହୋଇଯାଉଛି 1917 ମସିହାରୁ ନେଇକି 1947 ହେଇଗଲା ଆମର 30 ଇୟର୍ସ, ମାନେ ଦୀର୍ଘ 30 ବର୍ଷର ଅକ୍ଲାନ୍ତ ପରିଶ୍ରମ ଫଳରେ ସେ ଆମ ଦେଶକୁ ବ୍ରିଟିଶ କବଳରୁ ମୁକ୍ତି କରିପାରିଥିଲେ। ଏବଂ ଲାଷ୍ଟରେ ମୁଁ ଆପଣଙ୍କ ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟସ ଗୁଡ଼ା ମଧ୍ୟ ନୋଟ୍ କରିଦେଇଛି, ଯାହାକି କୋଶ୍ଚିନରେ ଆସିଥାଏ ଏବଂ ଏଇଟା କୌଣସି କନସେପ୍ଟରୁ ମଧ୍ୟ ଆପଣ ପାଇପାରିବେ ନାହିଁ। ଯେମିତିକି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ବା ରାଜନୈତିକ ଗୁରୁ କିଏ ଥିଲେ, ଏଇଟା କୋଶ୍ଚିନ୍ ଆସେ, ବହୁତ କମ୍ପିଟେଟିଭ ଏକ୍ଜାମରେ ଆସେ। ହୁ ଆର୍ ଦ ପଲିଟିକାଲ ଗୁରୁ ଅଫ୍ ମହାତ୍ମା ଗାନ୍ଧୀ, ଏଇଟା ଆନ୍ସର୍ ହେଇଯିବ ଜିକେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ। ଏବଂ ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ, ଏହା ହେଇଯିବ ଆର୍ ଏନ୍ ଟେଗୋର ବା ରବୀନ୍ଦ୍ରନାଥ ଟେଗୋର। ଏବଂ ତାଙ୍କୁ କିଏ ରାଷ୍ଟ୍ରପିତା ଆଖ୍ୟା ଦେଇଥିଲେ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ରାଷ୍ଟ୍ରପିତା ବା ଫାଦର ଅଫ୍ ଦ ନେସନ୍ ବୋଲି ସମ୍ବୋଧନ କରୁଥିଲେ। ଏବଂ ଗାନ୍ଧୀଜୀଙ୍କର କେତୋଟି ଲେଖା ମଧ୍ୟ ଥିଲା, ଯଥା ସର୍ବୋଦୟ, ମାଏ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାଏ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇଟା ବହୁତ ଥର ଆସିଥାଏ କୋଶ୍ଚିନ୍ରେ, ମାନେ ବହୁତ କମ୍ପିଟେଟିଭ ଏକ୍ଜାମରେ ଆସିଥାଏ। ଏବଂ ସର୍ବୋଦୟ, ସର୍ବୋଦୟ ମଧ୍ୟ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଲେଖା। ଏବଂ ସେ ସମ୍ପାଦକ ହିସାବରେ ଯେଉଁ କାମ ମଧ୍ୟ କରିଥିଲେ, ତାଙ୍କର ଅବଦାନ ଥିଲା, ଯଥା ଇଣ୍ଡିଆନ୍ ଓପିନିଅନ୍, ହରିଜନ ଏବଂ ୟଙ୍ଗ ଇଣ୍ଡିଆ, ଏହି ତିନୋଟି ତାଙ୍କର କୃତିତ୍ୱ ରହିଥିଲା। ଆମେ ଯଦି ଏହାକୁ ଆମର ଯେଉଁ ରହିଅଛି ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବା ଷ୍ଟେଜେସ୍ ଅଫ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଅଫ୍ ଇଣ୍ଡିଆ, ଏହାକୁ 2ଟି ପାର୍ଟରେ ବିଭକ୍ତ ନ କରିଥିଲେ ବହୁତ ଡିଫିକଲ୍ଟି ହୋଇଥାନ୍ତା। ଏବଂ ସେଥିପାଇଁ ମୁଁ ଭାବିଲି ଏହାକୁ 2ଟା ପାର୍ଟ କରିଦେବା। ଏବଂ ଯେଉଁ ଫାର୍ଷ୍ଟ ରହିଲା ଦ ରିଭୋଲ୍ଟ ଅଫ୍ 1857, ଯେଉଁଟା ଆମର 1857 ମସିହା ବିପ୍ଳବ, ଏବଂ ଦ ମଡ଼ରେଟ୍ ଫେଜ୍ ଏବଂ ଦ ଏକ୍ସଟ୍ରିମିଷ୍ଟ ଫେଜ୍, ତାକୁ ଅଲଗା କରିଦିଆଗଲା। ଏବଂ ଦ ଗାନ୍ଧିଆନ୍ ଏରାକୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଏହାକୁ ସେପାରେଟ୍ କ୍ଲାସ୍ରେ ନେଇଗଲି। ଥ୍ୟାଙ୍କ ୟୁ ଭେରି ମଚ୍।